କିଛି ସ୍ୱପ୍ନ କେବଳ କାହାଣୀରେ ସୀମିତ ରହିଯାଏ, ଆଉ କିଛି ବଖାଣି ଥାଏ ବାସ୍ତବତା, ଯାହାକୁ ନେଇ ଆମେ ଅନୁପ୍ରାଣିତ ହୋଇଥାଉ, ଯାହା ଗର୍ବର ଗାଥା ବୟାନ କରିଥାଏ। ସେମିତି କିଛି କାହାଣୀ ହେଉଛି ଗୁଜରାଟ ମୁନ୍ଦ୍ରାର, ଯାହା ବଦଳାଇ ଦେଇଛି ଦେଶର ପରିବହନର ଭାଷା। ଚାଷ ଅନୁପଯୁକ୍ତ ଶହ ଶହ ଏକର ବଞ୍ଜର ଓ ଲୁଣାଭୂମି, ଯେଉଁଠି 1993 ମସିହାରେ ବିଶାଳ ପୋର୍ଟର ପରିକଳ୍ପନା କରାଯାଇଥିଲା। 1998 ଅକ୍ଟୋବର 7ରେ ସିଙ୍ଗାପୁରରୁ ଖାଇବା ତେଲ ନେଇ ମୁନ୍ଦ୍ରା ପୋର୍ଟରେ ଲାଗିଥିଲା ପ୍ରଥମ ଜାହାଜ, ଆଉ ସେବେଠୁ ସଫଳତାର ଶିଖର ଛୁଇଁ ଚାଲିଛି ମୁନ୍ଦ୍ରା ପୋର୍ଟ। ବର୍ତ୍ତମାନ ଏହା ଦେଶର ସବୁଠୁ ବଡ଼ ବାଣିଜ୍ୟିକ ବନ୍ଦର। ଆଜିକୁ 25 ବର୍ଷ ତଳେ ମୁନ୍ଦ୍ରାର ଲୁଣା ତଥା ବଞ୍ଜର ଭୂମି ଏବେ ଦେଶର ଅଗ୍ରଣୀ ବନ୍ଦର ସହ ସ୍ୱତନ୍ତ୍ର ଶିଳ୍ପାଞ୍ଚଳ ଭାବେ ପରିଗଣିତ ହେଉଛି। ମୁନ୍ଦ୍ରା ପୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରାଜସ୍ୱ ପାଣ୍ଠିକୁ 2 ଲକ୍ଷ କୋଟି ଟଙ୍କା ଦେଇଛି। 1998 ମସିହା ପରଠୁ ମୁନ୍ଦ୍ରା ପୋର୍ଟ ଦ୍ରୁତ ଗତିରେ ଅଭିବୃଦ୍ଧି କରିବା ସହ ଏହା 2014 ମସିହାରେ ଦେଶର ପ୍ରଥମ ପୋର୍ଟ ଭାବେ ମୁନ୍ଦ୍ରାରେ କାର୍ଗୋ ପରିବହନ 100 ମିଲିୟନ୍ ଟନ୍ ଛୁଇଁଥିଲା। କେବଳ ଏତିକି ନୁହେଁ, ସେହି ବର୍ଷ ହିଁ କାର୍ଗୋ ପରିବହନ କ୍ଷେତ୍ରରେ ଦେଶର ସର୍ବବୃହତ ପୋର୍ଟ ଭାବେ ପରିଗଣିତ ହୋଇଥିଲା ମୁନ୍ଦ୍ରା। ବର୍ତ୍ତମାନ ଦେଶର 11% କାର୍ଗୋ ଏବଂ 33% କଣ୍ଟେନର ମୁନ୍ଦ୍ରା ପୋର୍ଟ ଦେଇ ପରିବହନ ହେଉଛି। ଗୁଜରାଟର କଚ୍ଛ ଜିଲ୍ଲାରେ ଅବସ୍ଥିତ ମୁନ୍ଦ୍ରା ପୋର୍ଟ ଦେଶର ସର୍ବବୃହତ ଘରୋଇ ବନ୍ଦର, ଯାହାକି ଦେଶର ଅର୍ଥନୈତିକ ଅଭିବୃଦ୍ଧିର ପ୍ରବେଶ ଦ୍ୱାର ସାଜିଛି। ଦେଶର ଗଭୀରତମ ତଥା ସବୁ ପରିବେଶ ପାଇଁ ଉପଯୋଗୀ ଏହି ବନ୍ଦରରେ ରହିଛି ସମସ୍ତ ଅତ୍ୟାଧୁନିକ ସୁବିଧା। 135 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ମୁନ୍ଦ୍ରା ପୋର୍ଟରେ ରହିଛି ଷ୍ଟେଟ୍ ଅଫ୍ ଆର୍ଟ ଇନଫ୍ରାଷ୍ଟ୍ରକ୍ଚର। ଏଠାରେ ସର୍ବବୃହତ କୋଇଲା ଆମଦାନୀ ଟର୍ମିନାଲ, ଯାହା ବହୁତ କମ୍ ସମୟରେ କାର୍ଗୋ ଖାଲି କରିବା ସହ ଏହାର ଟର୍ନ ଆରାଉଣ୍ଡ ଟାଇମ୍ ଅତି ନଗଣ୍ୟ ହୋଇଥାଏ। ଗଭୀରତମ ପଥ ଏବଂ ବହୁମୁଖୀ ଟର୍ମିନାଲ ସହ ଏହି ପୋର୍ଟରେ ବିଶ୍ୱର ବହୁତ ବଡ଼ ବଡ଼ ଜାହାଜ ବର୍ଥ ହୋଇପାରିଛି। କେବଳ ଏତିକି ନୁହେଁ, ପୋର୍ଟରେ ବ୍ୟାପକ ମାତ୍ରାରେ ଖୋଲା ଏବଂ ବନ୍ଦ ଥିବା ଷ୍ଟୋରେଜ୍ ଏରିଆ ରହିଛି। 2023 ଆର୍ଥିକ ବର୍ଷରେ 340 ମିଲିୟନ୍ ମେଟ୍ରିକ୍ ଟନ୍ କାର୍ଗୋ ପରିବହନର ରେକର୍ଡ ରହିଛି ମୁନ୍ଦ୍ରା ପୋର୍ଟ ନାଁରେ। ମୁନ୍ଦ୍ରା ପୋର୍ଟରେ ଫର୍ଟିଲାଇଜର, କୃଷିଜାତ ସାମଗ୍ରୀ, ଖଣିଜ ସମ୍ପଦ, ଷ୍ଟିଲ୍ ପରିବହନରେ ବିଶେଷ ଅଭିଜ୍ଞତା ରହିଛି। ବର୍ଷ ତମାମ ଏଠାରେ କାର୍ଗୋ ପରିବହନ ଜାରି ରହିଥାଏ। ବର୍ଥିଂ ହେଉ କିମ୍ବା ଷ୍ଟିଭେଣ୍ଡରିଂ, ବ୍ୟାକ୍ଅପ୍ ହ୍ୟାଣ୍ଡଲିଂରୁ ଡିସ୍ପାଚ୍, ଆମଦାନୀ ପୋର୍ଟ ଆଣ୍ଡ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ପକ୍ଷରୁ ଏଠାରେ ସିଙ୍ଗଲ୍ ୱିଣ୍ଡୋ ସର୍ଭିସ୍ ମିଳିଥାଏ। ଏଠାରେ ଥିବା ଗୋଟିଏ ଗୋଟିଏ ଟର୍ମିନାଲ୍ର ଲମ୍ବ ପାଖାପାଖି 2.5 କିଲୋମିଟର, ସେଥିପାଇଁ ବିଶାଳତମ କ୍ରୁଡ୍ କ୍ୟାରିୟର ଭଳି ଜାହାଜକୁ ସେବା ଯୋଗାଇ ଆସୁଛି ମୁନ୍ଦ୍ରା ପୋର୍ଟ, ଯେଉଁଠି 4ଟି କଣ୍ଟେନର ଟର୍ମିନାଲ ରହିଥିବା ବେଳେ ଏହାର ମୋଟ ପରିବହନ କ୍ଷମତା ରହିଛି 7.5 ମିଲିୟନ୍ TU। ସେହିପରି ଏଠାରେ 100 ଟ୍ୟାଙ୍କର ମଧ୍ୟ ରହିଛି। ଏଠାକାର ସ୍ପେଶିଆଲ ଇକୋନୋମିକ୍ ଜୋନ୍ ସ୍ଥାନୀୟ ଅଞ୍ଚଳକୁ ଏକ ନୂଆ ରୂପ ଦେଇଛି। ସାମୁଦ୍ରିକ ବାଣିଜ୍ୟର ପାୱାର ହାଉସ୍ ଭାବେ ଉଭା ହୋଇଛି ମୁନ୍ଦ୍ରା। ଅନ୍ତର୍ଜାତୀୟ ବାଣିଜ୍ୟରେ ମୁନ୍ଦ୍ରା ପୋର୍ଟର ବଡ଼ ଯୋଗଦାନ ରହିଛି। ମୁନ୍ଦ୍ରା ପୋର୍ଟରେ ଥିବା ମରିନ୍ କଣ୍ଟ୍ରୋଲ ସିଷ୍ଟମ ବିଶ୍ୱସ୍ତରୀୟ ଜ୍ଞାନକୌଶଳର ବ୍ୟବହାର କରିଥାଏ, ଯାହାଦ୍ୱାରା ପୋର୍ଟ ମଧ୍ୟରେ ଚାଲିଥିବା ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖିଥାଏ। ମୁନ୍ଦ୍ରା ପୋର୍ଟ ବିଶ୍ୱର 130 ଦେଶ ସହ ବାଣିଜ୍ୟ କାରବାର କରୁଛି। ମୁନ୍ଦ୍ରା ପୋର୍ଟକୁ ବିଶେଷ ଭାବେ ସହାୟକ ହୋଇଛି ଏଠାକାର ଭୌଗୋଳିକ ସ୍ଥିତି। ଏହା ଏକ ପ୍ରମୁଖ ସାମୁଦ୍ରିକ ପଥରେ ରହିଛି, ଯାହାଫଳରେ ମଧ୍ୟପ୍ରାଚ୍ୟ, ୟୁରୋପ, ଆଫ୍ରିକା ସହ ସାମୁଦ୍ରିକ ବାଣିଜ୍ୟ କାରବାର ସହଜ ହୋଇଥାଏ। ଏହି ସାମୁଦ୍ରିକ ପଥ ସିପିଂ କମ୍ପାନୀଗୁଡ଼ିକର ସମୟ ବଞ୍ଚାଇବା ସହ ଖର୍ଚ୍ଚ କମ୍ କରିଥାଏ। କେବଳ ଅନ୍ତର୍ଜାତୀୟ ସାମୁଦ୍ରିକ ପଥର ନିକଟରେ ଥିବା ମୁନ୍ଦ୍ରାକୁ ଏହି ଫାଇଦା ମିଳୁଛି ତା ନୁହେଁ, ଦେଶ ଭିତରେ ମଧ୍ୟ ମୁନ୍ଦ୍ରା ପୋର୍ଟର କନେକ୍ଟିଭିଟି ବଢ଼ିଆ ରହିଛି। ମୁନ୍ଦ୍ରା ପୋର୍ଟର ନିଜସ୍ୱ 210 କିଲୋମିଟରର ରେଳ ନେଟୱାର୍କ ରହିଛି। କେବଳ ରେଳ ନୁହେଁ, ମୁନ୍ଦ୍ରା ରୋଡ୍ ନେଟୱାର୍କ ମଧ୍ୟ ଦେଶର ପ୍ରମୁଖ ସ୍ଥାନଗୁଡ଼ିକ ସହ ରହିଛି।
मुंद्रार ऑटोमोबाइल टर्मिनाल रे लक्षाधिक गाड़ी रप्तानी होछि। ए टर्मिनाल दे कंपनी गुड़िक कंचा माल आमदानी करिबा परे लास्ट प्रोडक्ट रप्तानी करिथांती। वर्ष तमाम समस्त पाणीपागरे काम करिथाय मुंद्रा पोर्ट। वर्षा दिन रे समस्त कार्गो को घोड़ाई रखा जिबार व्यवस्था मध्य रहिछि। एठारे कार्गो परिवहन पई नियोजित होइछि गोलियाथ क्रेन, जेउथिरे वैक्यूम लिफ्ट रो जोगु स्क्रैच फ्री हैंडलिंग संभव होइथाय। एठाकार सेमी ऑटोमेटिक बैगिंग प्लांट रे रासायनिक सार बैगिंग सह प्रतिदिन 25,000 मेट्रिक टन सार रप्तानी होइथाय। उत्सर्गीकृत एग्री पार्क रे खाद्य सामग्री सह खाइबा तेल संरक्षित होइपारुछि। स्पेशियल इकोनॉमिक जोन पई मुंद्रा पोर्टर परिसर आहुरी वृद्धि होइछि। 45,000 हेक्टर अंचल रे परिव्याप्त एही स्पेशल इकोनॉमिक जोन देशर सर्वबृहत। एठारे अनेक बड़ शिल्प को आकर्षित कर पारिछि मुंद्रा, जहां मध्य रहिछि पावर प्लांट, सीमेंट कारखाना, स्टील, पेट्रोकेमिकल प्लांट इत्यादि। मुंद्रा रे जे केवल पब्लिक और सोशल इंफ्रास्ट्रक्चर क्षेत्र रे सुधार आसीछि ताहा नुहे, अर्थनैतिक अभिवृद्धि आखिदृशिया होइछि। ब्यूरो रिपोर्ट, अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।